ମୁଁ ଖେଳିବାକୁ ଯାଉଛି। हाँ हाँ ଏ ମାମୁଁ ଆତି ଗଲୁ। ଆଜି କଣ ତୁ ଟ୍ରାଇ କରିବୁ? ଟିଭିରେ ପୁଣି ଦେଖାବୁ। ଏ ନାଇଁ ମ ଆଜି କିଛି ଷ୍ଟ୍ରାଇକ୍ ନାହିଁ। ମାମୁଁ ସେଦିନ ଯୋଉ ଆନ୍ଦୋଳନ କରୁଥିଲୁ, ଯୋଉ ଦାଇ ଲୋକ କହୁଥିଲୁ, ଗୋରା ଉପରେ ବସିଥିଲୁ, ସେଇଟା ଟିକେ କଲୁ। ଆରେ ରହ ଟିକେ ରହ ରେ ବାବା, ଭୋକରେ ମୋ ପେଟ ପୋଡ଼ିଗଲାଣି। ଆଗ କଣ ଦିଟା ଟିକେ ଖାଇଦିଏ। ଏ ମାମୁଁ ବୋଉ ଆଜି ଚିଙ୍ଗୁଡ଼ି ଘାଣ୍ଟ କରିଛି। ତାହେଲେ ଜମିଲା ଆଉ। अरे बाउरी तू गाँव केतेबेले आइलु बा? ଏଇ ସକାଳ ପହରୁ ଆସିଲି ବା। କି ଖରା ଲୋ ମା, ମୋ ପ୍ରାଣ ଉଡ଼ିଗଲାଣି। ଚାଲୁ ଚାଲୁ ଦିଗଟା ଖାଇଦବୁ ଆଗ। ବୁଝିଲୁ କାଠିଆ, ଏତେ ଦିନ ପରେ ଖାଇବାଟା ଟିକେ ଶାନ୍ତି ଲାଗିଲା ରେ। କାଇଁ ମାମୁଁ ସେଦିନ ଭୁବନ ତୋତାକୁ କାହିଁକି ପୁରା ତୁମେ ମାନେ ରାମ୍ପି ଦେଇଥିଲ ପା? ଏ ତୁ କାକୁ ରାମ୍ପି ଦେଇଥିଲୁ କି ରେ? ବୋଉ ଏମିତି ରାମ୍ପୁରା ନୁହେଲୋ। ତୁ ଅଦା କହୁଥିଲେ ଡ୍ରାଇଭର ମାନେ ଆମ ଭୁବନ ତୋତାକୁ ପୁରା ରାମ୍ପିକି ଖାଇଦେଲେ। ଆଉ କଣ କରିଥାନ୍ତୁ ଯେ ଦେଇ, ସକାଳ ପହରୁ ବାହାରିଥିଲୁ। ରାଜଧାନୀରେ କଣ ଖାଇବା ସରିଯିବ ବୋଲି ଜାଣିଥିଲୁ? ଏ ଦେଇ, ରାଜଧାନୀର ଲୋକ କଣ ଖାଉନାହାନ୍ତି? ହେଇଲୋ, ଏଥର ଆମେ ପରିବାର ଧରିକି ଆସିବୁ। ଆଉ ରାଜଧାନୀକୁ ଭରସା କରିବୁନି। ପୁରା ପ୍ଲାନର ସହିତ ଚୁଡ଼ା କଦଳୀ ନେଇକି ଆସିବୁ। ଆଉ ରାଜଧାନୀ କି ରାମ୍ପିବୁନି, ପୁରା କଦଳୀ ଚୋପାରେ ପୋତି ଦବୁ। ମାମୁଁ ଟିକେ କହୁନୁ ସେଦିନ ଯୋଉ ଜିନ୍ଦାବାଦ ସବୁ ପକଉଥିଲୁ। କହିଲୁ ମୁଁ ଟିକେ ଦେଖେ କେମିତି କରୁଥିଲୁ। ଆମର ଦାବି ପୂରଣ ହେଉ। ପୂରଣ ହେଉ। ପୂରଣ ହେଉ। ଆରେ ଘରୁ କଣ ଆନ୍ଦୋଳନର ଶବ୍ଦ ଶୁଭୁଛି? ଟିଭିଟା ବୋଧେ କିଏ ଜୋରରେ ଲଗେଇ ଦେଇଛି। ପୂରଣ ହେଉ। ଆମର ଦାବି ପୂରଣ ହେଉ। ହେଁ, ଏ ଟିଭି ତ ବନ୍ଦ। ଆବାଜ କଣ ମୋର ଶୋଇଲା ଘରୁ ଆଉଛି? ହଇରେ, ଏଇଟା କଣ ଆସେମ୍ବଲି ନା ପିଏନଜି ଛକ ଯେ ତୁ ରଡି ପକଉଛୁ? ଏ ଭାଇନା, ନମସ୍କାର। ସେଦିନ ତ ରାଜଧାନୀରେ ଜୀବନ ଚର୍ଚ୍ଚା ଅସ୍ତବ୍ୟସ୍ତ କରିଦେଲ। ଆଜି ପୁଣି କାହିଁ ଆଇଛୁ? ହେଇଟି ମୋ ଭାଇ କୁ କିଛି କହିବନି। ମୋ ଭାଇଟା ବା ପୁରା ହିରୋଟା, ଟିଭିରେ ଆଉଛି। ହିରୋ ନା? ଆରେ ଆନ୍ଦୋଳନ କରିବାର ଥିଲା ଯଦି ଶାନ୍ତି ଶୃଙ୍ଖଳାରେ କରୁନ। ଏମିତି କାହିଁକି ଉତ୍ତୁପାତ ହଉଥିଲ? ଶହ ଲୋକ ଠେଙ୍ଗା ଧରିକି ମାଡି ଆଇଲ। ରାଜଧାନୀ ବାସୀ ପୁରା ଘାଣ୍ଟି ହେଇଗଲେ। ଏ ଭାଇନା, ତମେ ଜମା ବୁଝି ପାରୁନ ଆମ କଥାଟା। କଣଟା ବୁଝି ପାରୁନେ? ଏ ଭାଇନା, ଆମେ ଜମା ହିଂସା ପାଇଁ ଆଣି ନଥିଲୁ ବା। ଏ ଖରାଟା ହେଉଥିଲା ବୋଲି ଚାଲିବାକୁ ସାହା ହବାକୁ ଆଣିଥିଲୁ ନା। ହଇରେ, ତୁମକୁ ପ୍ରତି 100 କିଲୋମିଟରରେ ପାର୍କିଂ, ବିଶ୍ରାମାଗାର, ଶୌଚାଳୟ ଦରକାର ନାହିଁ ନା। ଝାଡା ପରିସ୍ରା ମାରିଲା, ସେଟା କଣ ଆମ ହାତ କଥା? ଯିବୁ କୋଉଠି? ଏପଟୁ ସରକାରଙ୍କର ସ୍ୱଚ୍ଛ ଭାରତ, ସେପଟୁ ଗାଁ ଲୋକଙ୍କର କଡା ନଜର। ବେଳେ ବେଳେ ପଲିଥିନରେ କରିବାକୁ ପଡିଛି। ଖାଲି କଣ ସେତିକି? ଏଇ କରୋନା ସମୟରେ ଯଦି ଲୋକମାନଙ୍କ ପେଟରେ ଦାନା ଆଉ ମୁହଁରେ ହସ ଟିକେ ଅଛି, ସେଇଟା ଖାଲି ଡ୍ରାଇଭର ମାନଙ୍କ ପାଇଁ। ସେଇଟା ମୁଁ ମାନୁଛି। ବୁଝିଲ ଭାଇ, ଏମିତି ବିଭିନ୍ନ ସମୟରେ ଡ୍ରାଇଭର ନିଜ ଜୀବନକୁ ପାଣି ଛଡେଇକି କାମ କରିଛି। ସେଇଥିପାଇଁ ତା ଜୀବନ ବି ଚାଲି ଯାଇଛି। ଆଜି ତା ପରିବାରକୁ ଦେଖିବାକୁ ଆଉ କେହି ନାହାନ୍ତି। ସେଥିପାଇଁ କହୁଛି, ସରକାର ତୁମେ ଆମର ଦାବି ମାନି ନିଅ। ମୁଁ କଣ ସରକାର? ମୋ ଆଗରେ କାହିଁ ଏମିତି ରଡି କରୁଛୁ? ଏମିତି ଆମକୁ ଚୁପ୍ କରିକି ରାସ୍ତାରେ ଯିଏ ଯୋଉଠି ପାଇଲା କୁଟିଲା। ଡ୍ରାଇଭର ହେଲୁ ବୋଲି
ଆମର କ'ଣ କିଛି ନାହିଁ? ସେଇଥିପାଇଁ ପରା ମୋ ଭାଇ ଏମିତି ରାଗୁଛି ତମେ ଜମା ବୁଝିପାରୁନା ହାଁ। ଏମାନେ କିଛି ଭୁଲ କରିଥିବେ ବୋଲି ଲୋକ ଏମାନଙ୍କୁ ବାଡଉଥିବେ ନା ଆଉ। ନାଇଁ ନାଇଁ ଭାଇନା ଶୁଣ ଶୁଣ, ଥରେ ଗାଡି ନେଇକି ଯାଉଥିଲି, କୁଆଡୁ କେଜାଣି ଗୋଟେ କୁକୁଡ଼ା ଆସି ମୋ ଗାଡି ସାମ୍ନାରେ ପଡିଲା। ମୋ ଗାଡିର ଟିକିଏ ବି ପବନ ସେ କୁକୁଡ଼ା ଦେହରେ ବାଜିନି, ଲୋକେ ମୋର ପବନ ବାହାର କରିଦେଲେ। ମାଡ ଖାଇଲି, ପଇସା ବି ଦେଇକି ଆସିଲି। ଆଲୋ ଆଲୋ ଏଇଲୋ, ଖାଲି କଣ ସେତିକି ନା, ଯେତେ ପୂଜା ଅଛି ଏ ଖୁଦୁରୁକୁଣିଠୁ ଆରମ୍ଭ କରିକି ଯେତେ ଯେତେ ପୂଜା ଅଛି, ବାଟ ମଙ୍ଗଳା ପାଟ ମଙ୍ଗଳା ଯଜ୍ଞ କାହାର ଦଶା ସବୁଥିରେ ଚାନ୍ଦା ଦେବାକୁ ପଡୁଛି। ଦେଖିଲ ମୋ ଭାଇ କେତେ ଧାର୍ମିକ, ସବୁ ପର୍ବପର୍ବାଣିରେ ଚାନ୍ଦା ଦଉଛି ପା। ଆରେ ଠାକୁରଙ୍କୁ ତ ଚାନ୍ଦା ଦେଲୁ, ଅସୁବିଧା କଣ? ଶୁଣୁନ, ମୁଁ ଥରେ ଅଣ୍ଡା ଗାଡ଼ି ନେଇକି ଯାଉଥିଲି, ବାଟରେ ଠାକୁରଙ୍କୁ ଚାନ୍ଦା ଦେଲି, ପଛପଟକୁ ବୁଲିକି ଦେଖିଲା ବେଳକୁ 6 ପେଟି ଅଣ୍ଡା ନେଇକି ପିଲା ଯାଉଛନ୍ତି। ଆରେ ଅଣ୍ଡା କଣ ପାଇଁ ନେଲେ? ପିଲା କହିଲେ ଠାକୁରଙ୍କୁ ଆମେ ପୂଜା କରୁଛୁ, ଆମ ଖର୍ଚ୍ଚ କ'ଣ ଦବନି ନା, ରାତିରେ ବା ଆମର ଭୋଜି। ହଉ ହେଲା, 6 ପେଟି ଅଣ୍ଡା ନେଇଗଲେ ଆଉ। ଖାଲି କ'ଣ ସେତିକି, ଆଗକୁ ଯେତେ ଗାଁ ପଡ଼ିଲା ଅଣ୍ଡା ଦେଇ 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 ମାଲିକ ପାଖରେ ପହଞ୍ଚିଲା ବେଳକୁ 4 ପେଟି ଅଣ୍ଡା ଥିଲା। ଆହା, ଏମିତି କରୁଛନ୍ତି, ସେ କଣ କରିବ କହିଲ? ଏମିତି ଷ୍ଟ୍ରାଇକ୍ କଲ ଯେ ଆମ ଐତିହ୍ୟ ଘୋଡା ଉପରେ ଚଢିଗଲ। ଭାଇନା, ଐତିହ୍ୟ ଘୋଡ଼ା ଉପରେ ଚଢିବା ଆଗରୁ ମୁଁ ପା ତାକୁ ଜୁଆର ହେଇକି ଚଢିଛି। ଐତିହ୍ୟ ଘୋଡାକୁ ଜୁଆର ହେଇ ଚଢିଗଲୁ, ତତେ ଟିକେ ଲାଜ ଲାଗୁନି? ସତ କଥା ହେଲା ଭାଇନା, ମୁଁ ଘୋଡା ପାଖକୁ ଯାଇଥିଲି ଗୋଟେ ସେଲ୍ଫି ନବା ପାଇଁ, ତାପରେ ଘୋଡାଟାକୁ ଦେଖିକି ମତେ ଗୋଟେ ରିଲ୍ କରିବାକୁ ଇଚ୍ଛା ହେଲା। ବହୁତ କଷ୍ଟରେ ଘୋଡା ଉପରେ ଚଢିକି ଗୋଟେ ରିଲ୍ କରୁ କରୁ କୁଆଡେ କେଜାଣି ବଡ ବଡ କ୍ୟାମେରା ଧରିକି ମିଡିଆ ବାଲା ମୋର ଫୁଟେଜ ନେଇ ଗଲେ। ମୁଁ ଇନଷ୍ଟାଗ୍ରାମ ରେ ପକେଇବା ଆଗରୁ ସେମାନେ ତାଙ୍କର TRP ବଢେଇଲେଣି। ଭାରି କମ୍ପିଟିସନ ମାର୍କେଟ ଭାଇନା। କି ବିଚିତ୍ର ପିଲା ଇଏ। ହେଇଟି ମୋ ଭାଇକୁ ଦେଖିଲ କେମିତି ସବୁ ଠକି ଦଉଛନ୍ତି। ଆରେ ତୁ କୋଉ ଗାଡି ଏବେ ଚଲଉଛୁ? ଭାଇନା, ମୁଁ ଏମିତି ତା ଗାଡିରେ ବେଳେ ବେଳେ ଯାଏ ନା। ତା ମାନେ ତୁ ଡ୍ରାଇଭର ନୁହଁ? ହଇରେ, ତୋର ଡ୍ରାଇଭିଂ ଲାଇସେନ୍ସ ବି ନାହିଁ? ଭାଇନା, କାଳିଆ ଯୋଜନା ଆଇଲା, ଚାଷୀ ହେଇଗଲି, ଟଙ୍କେକିଆ ଚାଉଳ ପାଇଁ ଗରିବ ହେଇଗଲି। ଯୋଉ ଯୋଜନା ସେଇ ଅବତାର ଆମର। ତମ ଭଳିଆ ଲୋକଙ୍କ ପାଇଁ ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନା ପାଇ ପାରୁନାହାନ୍ତି। ମୋ ଭାଇ ଭଳିଆ କାହାର ବୁଦ୍ଧି ଏତେ ହବଲୋ? ମା ମଙ୍ଗଳା ଲୋ, ମୋ ଭାଇକୁ ସବୁବେଳେ ଘଣ୍ଟ ଘୋଡେଇ ରଖିଥାଲୋ ମା। ବୋଉ, ମୁଁ ବି ମାମୁଁ ବଇଆ ବୁଦ୍ଧିଆ ହେବି। ହେ ପ୍ରଭୁ। ଆମ ହଲଚଲ ସୋସାଇଟି ଏଠି ସବୁବେଳେ ଧମାଲ, ହଲଚଲ ଧମାଲ, ହଲଚଲ ଧମାଲ, ସବୁବେଳେ ହଲଚଲ ମସ୍ତି ଧମାଲ। ଏଇଟା ଆମ ହଲଚଲ ସୋସାଇଟି ଏଠି ସବୁବେଳେ ଧମାଲ।